ନମସ୍କାର ରେଡିଓ ଓଡ଼ିଶାକୁ ସ୍ଵାଗତ କରୁଛି ମୁଁ ସ୍ଵାଗତିକା ରାଜ୍ୟର କିଛି ଛୋଟ ବଡ ଖବର ଶୁଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ଶୁଣିନେବା ଆଜିର ମୁଖ୍ୟ ଖବର ଉଚ୍ଚଶିକ୍ଷାର ମାନବୃଦ୍ଧି ନେଇ ପନ୍ଦର ଜଣ କୁଳପତିଙ୍କ ସହ ଆଲୋଚନା କଲେ ରାଜ୍ୟପାଳ ଔପନ୍ୟାସିକ ବିଭୁତି ପଟ୍ଟନାୟକ ପାଇଲେ ଅତି ବଢି ଜଗନ୍ନାଥ ଦାସ ପୁରସ୍କାର ତଟ ସୁରକ୍ଷାକୁ ନେଇ କ୍ୟାବିନେଟ୍ ସଚିବଙ୍କ ସହ ଆଲୋଚନା ବ୍ୟାନର ନଷ୍ଟ କରିବା ପ୍ରତିବାଦରେ ବିଜେପିର ରାସ୍ତାରୋକ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭିକାରୀ ଚରଣ ମହାନ୍ତିଙ୍କ ପରଲୋକ ସିଓଏସ୍ ସିପିଂ ମ୍ୟାନେଜର ହତ୍ୟା ମାମଲାରେ ମହିମା ମିଶ୍ରଙ୍କ ଏୟାରକ୍ରାଫ୍ଟ ଲାଇସେନ୍ସକୁ ଯାଞ୍ଚ କଲା ପୋଲିସ ଏଥର ସମ୍ପୂର୍ଣ୍ଣ ଖବର ଉଚ୍ଚଶିକ୍ଷାର ମାନବୃଦ୍ଧି ନେଇ ରାଜଭବନରେ ରାଜ୍ୟପାଳ ଏସ୍ସି ଜମିରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି ଏହି ବୈଠକରେ ପନ୍ଦରରୁ ଅଧିକ କୁଳପତି ଉପସ୍ଥିତ ଥିବା ଜଣାପଡ଼ିଛି ଉଚ୍ଚଶିକ୍ଷାର ଭିତ୍ତିଭୂମି ମାନ ଓ ଗବେଷଣା ଇତ୍ୟାଦି ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇଛି କ୍ୟାମ୍ପସ୍ରେ ଶାନ୍ତି ଶୃଙ୍ଖଳା ଉପରେ ଅଧିକ ଗୁରୁତ୍ୱ ଦିଆଯିବା ନେଇ ମଧ୍ୟ ଆଲୋଚନା ହୋଇଛି ଏହି ବୈଠକରେ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହ ରାଜ୍ୟପାଳ ଉଚ୍ଚଶିକ୍ଷା ଓ ବୈଷୟିକ ସଚିବ ଉପସ୍ଥିତ ଥିଲେ ବିଶିଷ୍ଟ ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସାରସ୍ୱତ ସମ୍ମାନ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପ୍ରଦାନ କରାଯାଇଛି ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶ୍ରୀ ପଟ୍ଟନାୟକଙ୍କୁ ଏକ ଲକ୍ଷ ଟଙ୍କାର ଅର୍ଥରାଶି ସହ ମାନପତ୍ର ଦେଇ ସମ୍ବୋଧିତ କରିଥିଲେ ସଂସ୍କୃତି ମନ୍ତ୍ରୀ ଅଶୋକ କୁମାର ପଣ୍ଡା ଏହା ସହ ଦୁଇହଜାର ପନ୍ଦର ପାଇଁ ଦଶ ଜଣଙ୍କୁ ଏବଂ ଦୁଇହଜାର ଷୋହଳ ପାଇଁ ପନ୍ଦର ଜଣଙ୍କୁ ସାରସ୍ୱତ ସମ୍ବର୍ଦ୍ଧନା ସମ୍ମାନ ପ୍ରଦାନ କରାଯାଇଛି ଏହି ଅବସରରେ ଶ୍ରୀ ପଟ୍ଟନାୟକ କହିଥିଲେ ଯେ ଜଗନ୍ନାଥ ଦାସଙ୍କ ରଚିତ ଭାଗବତକୁ ପାଞ୍ଚଶହ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏହାର ଲୋକପ୍ରିୟତା ଟିକେ ବି କମି ନାହିଁ ଏହି କାର୍ଯ୍ୟକ୍ରମରେ ଏକାଡେମୀ ସଭାପତି ହରିହର ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ଅନ୍ୟତମ ଅତିଥି ଭାବେ ସଂସ୍କୃତି ବିଭାଗ ଶାସନ ସଚିବ ମନୋରଞ୍ଜନ ପାଣିଗ୍ରାହୀ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଅମରେନ୍ଦ୍ର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ ରାଜ୍ୟର ତଟ ସୁରକ୍ଷାକୁ ନେଇ ମୁଖ୍ୟ ଶାସନ ସଚିବ ଶ୍ରୀ ଆଦିତ୍ୟ ପ୍ରସାଦ ପାଢ଼ୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କ୍ୟାବିନେଟ୍ ସେକ୍ରେଟାରୀଙ୍କ ସହ ଆଲୋଚନା କରିଥିଲେ ଆଲୋଚନା ପରେ ରାଜ୍ୟ ସ୍ୱରାଷ୍ଟ୍ର ବିଭାଗ ସଚିବ ଅଶିତ ତ୍ରିପାଠୀ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ନବେ ପ୍ରତିଶତ ମତ୍ସ୍ୟଜୀବୀଙ୍କୁ ବାୟୋମେଟ୍ରିକ୍ କାର୍ଡ଼ ମିଳିଛି ଆଉ ଚାଳିଶ ହଜାର କାର୍ଡ଼ ଦେବା ପାଇଁ ଅନୁରୋଧ କରାଯାଇଛି ଏହା ବ୍ୟତୀତ ଅଧିକ ବୋଟ ଯୋଗାଇ ଦେବା ପାଇଁ ମଧ୍ୟ କୁହାଯାଇଛି ଆସନ୍ତାକାଲି ବରମୁଣ୍ଡା ପଡ଼ିଆଠାରେ ବିଜେପି ପକ୍ଷରୁ ଆୟୋଜିତ ହେବାକୁ ଥିବା ଜନଜାଗରଣ ମହାସମାବେଶରେ ଯୋଗଦେବା ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହା ଓଡ଼ିଶା ଆସୁଛନ୍ତି ଅମିତ ଶାହାଙ୍କୁ ସ୍ୱାଗତ ଜଣାଇବା ପାଇଁ ରାସ୍ତାରେ ଲଗାଯାଇଥିବା ପୋଷ୍ଟର ଓ ବ୍ୟାନରକୁ ବିଏମ୍ସି ଏବଂ ବିଜେଡ଼ି ସହଯୋଗରେ ନଷ୍ଟ କରାଯାଇଥିବା ଅଭିଯୋଗ ହୋଇଛି ଏହାର ପ୍ରତିବାଦରେ ଗୁରୁବାର ଦିନ ଭୁବନେଶ୍ୱର ପାୱାରହାାଉସ୍ ଛକଠାରେ ବିଜେପି ପକ୍ଷରୁ ରାସ୍ତାରୋକ କରାଯାଇଛି ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କର୍ମୀମାନେ ଦାବି କରିଛନ୍ତି ଅନ୍ୟପକ୍ଷରେ ଏଥିରେ ଉତ୍ତ୍ୟକ୍ତ ହୋଇ ଦଳୀୟ କର୍ମୀମାନେ ବିଏମ୍ସି ଗାଡ଼ିକୁ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି ଏହି ଅଭିଯୋଗରେ କମିଶନରେଟ୍ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି ଓଡ଼ିଶାର ଅନ୍ୟତମ ବୟୋଜ୍ୟେଷ୍ଠ ସ୍ୱାଧୀନତା ସଂଗ୍ରାମୀ ଭିକାରୀ ଚରଣ ମହାନ୍ତିଙ୍କର ଗୁରୁବାର ସକାଳେ ଭୁବନେଶ୍ୱରସ୍ଥିତ କଳିଙ୍ଗ ହସ୍ପିଟାଲରେ ପରଲୋକ ଘଟିଛି ମୃତ୍ୟୁ ବେଳକୁ ତାଙ୍କୁ ପଞ୍ଚାନବେ ବର୍ଷ ହୋଇଥିଲା ତାଙ୍କ ମୃତ୍ୟୁ ଖବର ପାଇବା ପରେ ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀ ସମିତିର ସଂଗ୍ରାମୀମାନେ ସମ୍ପୃକ୍ତ ହସ୍ପିଟାଲକୁ ଯାଇ ସ୍ୱର୍ଗତ ମହାନ୍ତିଙ୍କ ଶେଷ ଦର୍ଶନ କରିଥିଲେ ଓଡ଼ିଶା ସାହିତ୍ୟ ସଂଗ୍ରାମୀ ସଂଘର ରାଜ୍ୟ ସଭାପତି ଭବାନୀ ଚରଣ ପଟ୍ଟନାୟକ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ବିଧାୟକ ପଦ୍ମଚରଣ ନାୟକ ପୂର୍ବତନ ମନ୍ତ୍ରୀ ଅତନୁ ସବିଶେଚୀ ନାୟକ ରାଜ୍ୟ ଖଦୀ ବୋର୍ଡ଼ର ଅଧ୍ୟକ୍ଷ ତେଜେଶ୍ୱର ପରିଡ଼ା ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ା ପିସିସି ସଭାପତି ପ୍ରସାଦ ହରିଚନ୍ଦନ ପ୍ରମୁଖ ସ୍ୱର୍ଗତ ମହାନ୍ତିଙ୍କ ମରଶରୀରରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ପରେ ସ୍ୱର୍ଗତ ମହାନ୍ତିଙ୍କ ଜନ୍ମସ୍ଥାନ ଯାଜପୁର ଜିଲ୍ଲା କୃଷ୍ଣନଗର ଗ୍ରାମରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି पारादीप सि वेज सिपिङ म्यानेजर महेन्द्र स्वईको हत्या ममल शिल्पपति महिमान्द मिश्रको एयरक्राफ्ट पुलिस जांच जाँच एयरक्राफ्ट लसेन्स सह अन्य डकुमेन्ट पारादीप पुलिस भुवनेश्वर एयरपोर्ट रे पहुंची एही जांच प्रक्रिया आरम्भ गरिन्छ सूचना मुताबिक पारादीप सि शिपिंग सिपिङ म्यानेजर महेन्द्र स्वईको हत्या मामलै ओएसएल मालिक शिल्पपति महिमान्द विरुद्ध रे লুকআট সর্কুার জারি করা যাই পূর্ব এই মামলার পুলিশ পাঁচ জনকু গিরফ করেসারি খবর শেষ করা পূর্ণ আসুন পড়িথর শুনে নেব আজ মুখ্য খবর উচ্চশিক্ষার মানবৃদ্ধি নিয়ে পনেরো জন কুড়পতি আলোচনা কে রাজ্যপাল ঔপন্যাসিক বিভূতি পট্টনাক পাইলে অতীবী জগন্নাথ দাস পুরস্কার তট সুরক্ষাকে নিয়ে ক্যাবিনেট সচিব আলোচনা ব্যানর নষ্ট করা প্রত্যেকের বিজেপি রাস্তারোক विशिष्ट स्वाधीनता संग्रामी चरण भिकारिचरण परलोक। सिओे सिपिंग म्यानेजर हत्या मामलारे महिमा मिश्रको एयरक्राफ्ट को जाँच कला पुलिस शेष ओडिसा खबर अधिक खबरप लगइन कु आम वेबसइट डब्लु डब्ल्यु डट रेडियो डट नमस्कार